ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ପଞ୍ଚମ ଅଧ୍ୟାୟର ବା ଓଡ଼ିଆ ବାକ୍ୟରଣ ପଢ଼ିବା, ଛନ୍ଦ ଓ ଅଳଙ୍କାରର ପଞ୍ଚମ ଅଧ୍ୟାୟ। ଏକ୍ଜାମ 19 ତାରିଖ ରହିଛି, ପ୍ରଥମ ଦିନ ହିଁ ଏମ୍ଆଇଏଲ୍ ଆସିବ, ତେଣୁ ଗ୍ରାମାର ବହୁତ ଇମ୍ପୋର୍ଟାଣ୍ଟ ରହିଛି। ପୁଣି ଗ୍ରାମାରରେ ଛନ୍ଦ ଓ ଅଳଙ୍କାର ବହୁତ ବହୁତ ପିଲାଙ୍କର କନଫ୍ୟୁଜ୍ ଥାଏ, ଛନ୍ଦ ଓ ଅଳଙ୍କାର ବହୁତ ପିଲା ବୁଝିପାରନ୍ତିନି, କିନ୍ତୁ ମୋର ଏଇଟା ବହୁତ ଇଣ୍ଟରେଷ୍ଟିଂ ଟପିକ୍, ମୋତେ ଏଇ ଟପିକ୍ଟା ବହୁତ ଭଲ ଲାଗେ, ତେଣୁ ଆସନ୍ତୁ ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଆମେ ଦେଖିବା ଛନ୍ଦ କାହାକୁ କୁହାଯାଏ। ପ୍ରଥମ ଛନ୍ଦ ଅଳଙ୍କାର ଆସେ ମାନେ ଛନ୍ଦ କ'ଣ ମନକୁ ଆସିବ, ତ ଛନ୍ଦ କ'ଣ? ଛନ୍ଦ ହେଉଛି ପଦ, ଏଇଠି ଦେଖ, ପଦ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ଉଦାହରଣ ଦେବା, ପଦ ପଦ୍ୟ ବା ପଦ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ଶୈଳୀକୁ ଛନ୍ଦ କୁହାଯାଇଥାଏ। ତାପରେ ଆମେ ଯିବା ଛାନ୍ଦ, ଛନ୍ଦରୁ ହୋଇଥାଏ ଛାନ୍ଦ, କିନ୍ତୁ ଆମେ ପ୍ରଥମେ ଜାଣିବା ଛାନ୍ଦ ମଧ୍ୟ କାହାକୁ କୁହାଯାଏ। ଏହି କବିତାକୁ ଗତିଶୀଳ କରାଇଥାଏ, ତେଣୁ ଏହାକୁ ପଦ୍ୟ ରଚନାର ବୈଶିଷ୍ଟ୍ୟ ଭାବରେ ବିଚାର କରାଯାଏ। ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ ବା କବିତାକୁ ଛାନ୍ଦ୍ୟ ମଧ୍ୟ କୁହାଯାଏ, ସରି, ଛାନ୍ଦ ମଧ୍ୟ କୁହାଯାଏ। କିନ୍ତୁ ଏଇଠି କ୍ୱେଶ୍ଚନ୍ ଆସୁଛି ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ସବୁବେଳେ ଆସିବ ଯେ ଛନ୍ଦ କାହାକୁ କୁହାଯାଏ। ଛାନ୍ଦ ଉପରେ ଏତେ କ୍ୱେଶ୍ଚନ୍ ଆସେନି, ଛାନ୍ଦକୁ ତାକୁ ମୋଡ଼ିଫାଏ କରାହେଇଛି, କିନ୍ତୁ ଛନ୍ଦ କାହାକୁ କୁହାଯାଏ କ୍ୱେଶ୍ଚନ୍ ନିଶ୍ଚିତ ଆସେ। ବୁଝିହେଲା, ପଦ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ଶୈଳୀକୁ ଛନ୍ଦ କୁହାଯାଏ, ହେଲା। ତ ଆମେ ଉଦାହରଣ ନେବା, ତାପରେ ବୁଝିବା, ତାପରେ ଆମେ ଦେଖିବା ଛନ୍ଦ କେତେ ପ୍ରକାର। ପ୍ରଥମେ ଯିବା, ଏଇଠି ରହିଛି ଛନ୍ଦ କେତେ ପ୍ରକାର, ଛନ୍ଦ ସାଧାରଣତଃ 2 ପ୍ରକାର। ଫାର୍ଷ୍ଟ ହେଲା ମିତ୍ରାକ୍ଷର, ଏଇଟା ଅମୃତାକ୍ଷର। ମିତ୍ରାକ୍ଷର ଛନ୍ଦକୁ ପୁଣି କେତେ ଭାଗରେ ବିଭକ୍ତ କରାଯାଇଛି, ମିତ୍ରାକ୍ଷର ଭାବକୁ ପୁଣି 3 ଭାଗରେ। କ'ଣ କ'ଣ ନା, ପୂର୍ଣ୍ଣମିତାକ୍ଷର, ଅପୂର୍ଣ୍ଣମିତାକ୍ଷର, ଏକାନ୍ତର ମିତାକ୍ଷର, ମନେ ରଖିବା ପାଇଁ ସୁବିଧା। ବେଳେ କ୍ୱେଶ୍ଚନ୍ ଆସିବ ଛନ୍ଦ କେତେ ପ୍ରକାର ନା 2 ପ୍ରକାର, ମିତ୍ରାକ୍ଷର ଛନ୍ଦର ଉଦାହରଣ ଦିଅ, ଆମେ ଡିଟେଲ୍ସ ବୁଝିବା ଆଗକୁ ଯିବା। ଏଇଠି ଆମେ ଦେଖିବା ପଦ, ପଦ କ'ଣ, ଯେକୌଣସି କବିତା କେତେ ଗୁଡ଼ିଏ ପଦରେ ବିଭକ୍ତ, ଭଲ ଭାବରେ ଜଣା ସମସ୍ତଙ୍କୁ, କାରଣ ପଦକୁ ନେଇକି ହିଁ କବିତା କି ଅଲଗା କ'ଣ ଗୋଟେ ସେଣ୍ଟେନ୍ସ ପଡ଼େ, ପଦକୁ ନେଇକି ହିଁ ମାନେ ଗୋଟେ କବିତା ଗଢ଼ା ହେଇଯିବ, ତେଣୁ କବିତାଟା ଆମେ ପଢ଼ିବା। ଉଦାହରଣ ଫାର୍ଷ୍ଟ କରେ ପଢ଼ିବା, ଗାନ୍ଧାରି ଦେଲା ଜନନୀ ପ୍ରାଣର, କ'ଣ ନା, ସୁମହତ ପରିଚୟ, ଅକ୍ଷର ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଇଏ ହେଲା କ'ଣ, ଗୋଟିଏ ପଦ, ପଦକୁ ନେଇକି କବିତାଟା ତିଆରି ହେଇଛି। ସେଇଭଳିଆ ଆମେ ଯିବା ଖକୁ, ଖରେ କ'ଣ ରହିଛି, କର୍ମକଷଣ ଦେହ ସହେ ଅରଣ୍ୟ ଅଜକର ପ୍ରାୟ, ଇଏ ଗୋଟିଏ ପଦ, ଆକୁ ନେଇକି କବିତା ହେଇଗଲା। ଏତଦ୍ ବ୍ୟତୀତ ଏକ ପଦୀ କ୍ଷୁଦ୍ର କବିତା ମଧ୍ୟ ଅଛି, ମାନେ ଗୋଟେ ପଦରେ ବି କବିତା ଅଛି, ମାନେ ଏଟା ତ କୁଆ ତାରା କର ଉଦାହରଣ ଦେଇଛି, ମାନେ କୁଆ ତାରା ମାନେ ମୁଁ ଇନ୍ ଦ ସେନ୍ସ କ'ଣ ନା, ଟୋଟାଲ କବିତାଟାକୁ ବୁଝେଇଦେବ, ଏଇଟା କ'ଣ ନା କୁଆ ତାରା, କୁଆ ତାରା ଭିତରେ ସେଟାକୁ ମୋଡ଼ିଫାଏ କରାଯିବ। ତ କୁଆ ତାରା ମାନେ କ'ଣ, ସରଗ ନଈରେ ପରାଚି ତୁଠରେ ପ୍ରଭାତ ସନାନ ସାର, ଗୃହେ ଚଳେ ଉଷା ଏଇ ପଦ୍ମଟିକି ସରାଗେ ସବାରେ ମାରି, ହେଲା, ଭଲସେ କହିଦେଉଛି, ସରଗ ନଈର ପରାଚି ତୁଠରେ ପ୍ରଭାତ ସିନାନ ସାରି, ଗୃହେ ଚଳେ ଉଷା ଏହି ପଦ୍ମଟି ସରାଗେ ଗଭାରେ ମାରି, ହେଲା, ତାର ମାନେ ହେଲା କୁଆ ତାରା। ସେହିପରି ଆମେ ଯିବା ଖକୁ, କ'ଣ, ଝରା ଶେଫାଳି, କେଉଁ ଦେବତାର କ୍ଷଣିକ ଆଶିଷ ଶୁଭ୍ର ପାଖୋଡ଼ା ଧରି, ସୁନ୍ଦର ଏଇ ଶରତ ସକାଳେ ଭୂତଳେ ପଡ଼ିଲୁ ଝରି, ଆ ମାନେ କ'ଣ, ଝରା ଶେଫାଳି, ଝରା ଶେଫାଳିର ଟୋଟାଲ ମୋଡ଼ିଫାଏ କରାହେଇଛି କବିତାଟାକୁ, କିନ୍ତୁ ଏକ ପଦରେ ବି କବିତା ଝରା ଶେଫାଳି, କ'ଣ ଝରା ଶେଫାଳି, ଝରା ଶେଫାଳି ଗୋଟେ କବିତା। ତାପରେ ଆମେ ଯିବା ପାଦ, ପାଦ କ'ଣ, ପଦର ପ୍ରତ୍ୟେକ ପଂକ୍ତିକୁ ପାଦ କୁହାଯାଇଥାଏ, ପଦର ପ୍ରତ୍ୟେକ ପଂକ୍ତିକୁ ପାଦ କୁହାଯାଇଥାଏ, ପ୍ରତି ପଦର 2 ବା ତତୋଧିକ ପାଦ ଥାଏ। ଯତି କ'ଣ, ସରି, ଯତି କ'ଣ, ଯତି ହେଉଛି ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ, ଏହି ବିଶ୍ରାମ ଓ ଶ୍ୱାସଘାତକୁ ଯତି ବା ଯତିପାତ କୁହାଯାଏ। ବିଭିନ୍ନ ଛନ୍ଦ ଅନୁସାରେ ପଦ ପାଦ ଯଦି ଭିନ୍ନ ଭିନ୍ନ, ଏଠାରେ କେତେକ ଛନ୍ଦ ଓ ଯତିପାତ ଉପରେ ଆଲୋଚନା କରାଯାଉଛି, ହେଲା। ତାପରେ ଆମେ ଯିବା, ତାପରେ ଫ୍ରେଣ୍ଡସ୍ ଆମେ ଯିବା କେଉଁଠିକି ନା, ଦାଣ୍ଡିବୃତ ବା ଛନ୍ଦ, ଇଏ ଗୋଟେ ରହିଛି ଦାଣ୍ଡିବୃତ ବା ଛନ୍ଦ, କ'ଣ ସେଇଟା ଦାଣ୍ଡିବୃତ ବା ଛନ୍ଦ ନା, ଏହାର 2ଟି ପାଦରେ ଗୋଟିଏ ପଦ ହୁଏ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ, ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହୁଏ ନାହିଁ, କିନ୍ତୁ ବୁଲିଲା ବେଳେ ଗାୟକ ସ୍ୱର ଲମ୍ବାଇ ନିଜ ସୁବିଧା ଅନୁସାରେ ବିଶ୍ରାମ ନେଇଯାଆନ୍ତି। ଓଡ଼ିଆ ସାହିତ୍ୟରେ କେତେକ ପ୍ରାଚୀନ କାବ୍ୟ ଓ ଦାଣ୍ଡିବୃତରେ ରଚିତ ହୋଇଛି, ବା ସାରଳା ଦାସଙ୍କର ମହାଭାରତ, ବଳରାମ ଦାସଙ୍କର ଦାଣ୍ଡି ରାମାୟଣ, ଚୈତନ୍ୟ ଦାସଙ୍କର ବିଷ୍ଣୁ ପୁରାଣ ବା ବିଷ୍ଣୁଗର୍ଭ ପୁରାଣ ଇତ୍ୟାଦି ଏହି ଛନ୍ଦରେ ଲେଖା, କ'ଣ ସେଗୁଡ଼ାକ ରହିଛି ନା, ଉଦାହରଣ ସାରଳା ମହାଭାରତରେ ଯେଉଁଟା ଲେଖା ହେଇଛି, କ'ଣ ଲେଖା ହେଇଛି ସାରଳା ମହାଭାରତରେ, ୟଥୁ
ଅନନ୍ତରେ ଦ୍ରୋଣେ ବିଦ୍ୟାପୁତ୍ରଂ ହକାରି ବାବୁ ତୁମେ ଯାଅରେ ମୃଗୟା ବନ ହେରି। ଇଏ ଗଲା କରେ ଖକୁ ଆମେ ଯିବା। ଏଥୁ ଅନନ୍ତରେ ଗୁ ପାର୍ବତୀ ଦେବୀ ଶୁଣ ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ। ଏଟା ଦାଣ୍ଡି ରାମାୟଣ। ଇଏ ଗଲା ସାରଳରେ ଦାଣ୍ଡି ରାମାୟଣ ଏଟା। ତାପରେ ଆମେ ଯିବା ଭାଗବତ ବା ଗୁଜରିକୁ। କ'ଣ ରହିଛି ଭାଗବତ ବା ଗୁଜରି? କହୁଛି କବି ଜଗନ୍ନାଥଙ୍କର ଭଗବତ ଛନ୍ଦିରେ ରଚିତ। ଏହାର ଦୁଇ ପାଦରେ ଗୋଟିଏ ପଦ ହୁଏ, ପ୍ରତି ପଦରେ ଅକ୍ଷର ସଂଖ୍ୟା 9, ତେଣୁ ଏହାକୁ ନବାକ୍ଷରୀବୃତ ବା ନବାକ୍ଷରୀ ଛନ୍ଦ ମଧ୍ୟ କୁହାଯାଏ। ପ୍ରତିପଦର ତୃତୀୟ ଓ ପଞ୍ଚମ ଶେଷ ଅକ୍ଷରରେ ଜ୍ୟୋତିପାତ ହୋଇଥାଏ। ଉଦାହରଣ କ'ଣ ନା ପ୍ରାଣୀର ଭଲ ମନ୍ଦବାଣୀ ମରଣ କାଳେ ତାହା ଜାଣି। ଖରେ କ'ଣ ଅମୃତ ବିନୟ ବଚନ କହି ତୁଷିବ ଜନମାନ। କିଏ କହିଛନ୍ତି ଏଟା? ଏଟା କହିଛନ୍ତି ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ। ତାପରେ ଆମେ ଯିବା କହିବାକୁ ନଟବାଣୀ ବା ବିଭାସ କେଦାର। ନଟବାଣୀ କ'ଣ? ଏଥିରେ ଦୁଇଟି ପାଦ ଗୋଟିଏ ପଦ ଥାଏ, ପ୍ରତିଟି ପାଦର ସଂଖ୍ୟା 12, ପାଦର ତୃତୀୟ ଷଷ୍ଠ ନବମ ଓ ଶେଷ ଅକ୍ଷର ସଂଖ୍ୟା ଉପରେ ଜ୍ୟୋତିପାତ ହୁଏ। ଉଦାହରଣ କ'ଣ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। କିଏ କହିଛନ୍ତି ଏଟା? କବି ରାଧାନାଥ। ଏଟା ନଟବାଣୀ। ଏହା ଉପରେ କ୍ୱେଶ୍ଚନ୍ ମୋତେ ଆସେ, ନଟବାଣୀ ପଦର ଉଦାହରଣ ଦିଅ ଆସେ କ୍ୱେଶ୍ଚନ୍। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା ହେଲା। ତାପରେ ଆମେ ଯିବା ଚୁଖି। ଚୁଖି କ'ଣ? ଏହାର ଚାରିପାଦରେ ଗୋଟିଏ ପଦ ଥାଏ, ପ୍ରଥମ ଦୁଇଟି ପାଦରେ 29ଟି ଲେଖାଏଁ ଅକ୍ଷର ଥାଏ, ତୃତୀୟ ପାଦରେ 9ଟି ଅକ୍ଷର, ଚତୁର୍ଥ ପାଦରେ 13ଟି ଅକ୍ଷର ଥାଏ। ପ୍ରଥମ ପାଦ ଦୁଇଟିର ଷଷ୍ଠ, ଚତୁର୍ଥ ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଓ ଶେଷ ଅକ୍ଷରରେ ଜ୍ୟୋତିପାତ ଥାଏ। ତୃତୀୟ ପାଦର ଷଷ୍ଠ ଓ ଶେଷ ଅକ୍ଷରରେ ଏବଂ ଚତୁର୍ଥ ପାଦର ଷଷ୍ଠ, ଅଷ୍ଟମ, ଶେଷ ଅକ୍ଷରରେ ଜ୍ୟୋତିପାତ ହୋଇଥାଏ। ଜ୍ୟୋତିପାତ କେମିତି ମନେ ରଖିବାର ସହଜ ଉପାୟ କେମିତିକା? ଏଠି ତ ପ୍ରଥମ ଓ ଦ୍ୱିତୀୟ ପାଦ କ'ଣ ନା 6 ପ୍ଲସ୍ ବା ମିଶାଣ 2 ମିଶାଣ 6 ମିଶାଣ 2 6 ମିଶାଣ 2 ମିଶାଣ 5 ଏମିତି ହିଁ ମନେ ରଖିବ। ତୃତୀୟ ପାଦକୁ କେମିତି ମନେ ରଖିବ? ତୃତୀୟ ପାଦ ସବୁ ତ ଏଇଠି ଦେଇଦେଇଛି। ତୃତୀୟ ପାଦ 6 ମିଶାଣ 3, ଚତୁର୍ଥ ପାଦ 6 ମିଶାଣ 2 ମିଶାଣ 5 ହେଲା। ଉଦାହରଣ ଆମେ ନେବା ଗୋଟେ, ତୁହି ମା ଜନ୍ମ ଭୂମି ପବିତ୍ର ଭାରତ ଭୂମି, ତହର ସନ୍ତାନ ଆମେ ଅଟୁ ସରବେ ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା ଗାଇବା ତହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ କାନ୍ଦିବା ଦୁଃଖ ତୋର ହୋଇବ ଦୁଃଖୀ। ଏଇଟା କିଏ କହିଛନ୍ତି? ଜନ୍ମଭୂମି ମଧୁସୂଦନ ରାୟ। ମଧୁସୂଦନ ରାୟ ଏ କବିତାଟାକୁ ଲେଖିଛନ୍ତି ହେଲା। ତାପରେ ଆମେ ଯିବା ବଙ୍ଗଳାଶ୍ରୀ। ବଙ୍ଗାଳଶ୍ରୀ ବଙ୍ଗଳାଶ୍ରୀ କ'ଣ ନା ଏହି ରଚନାର ଗୋଟିଏ ପଦ ହେଉଛି ଦୁଇ ପାଦ ବିଶିଷ୍ଟ ହେଲା। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20, ପ୍ରଥମ ଓ ଦ୍ୱିତୀୟ ପାଦର ଷଷ୍ଠ ଓ ଦ୍ୱାଦଶ ଅଷ୍ଟାଦଶ ଶେଷ ଅକ୍ଷର ଉପରେ ପରିଚିତ। ବଙ୍ଗଳାଶ୍ରୀ କାହାକୁ କୁହାଯାଏ ନିଶ୍ଚିତ ଭାବରେ ପଡ଼େ, ବା ଏମିତି ବି କ୍ୱେଶ୍ଚନ୍ ଆସିପାରେ ମାନେ ପଦଟା ଦେଇଦେଇଥିବ ଏଇଟା କେଉଁ ପଦ ବୋଲି ତୁମକୁ କହିବା ପାଇଁ କହିଲା କେଉଁ ବଙ୍ଗଳାଶ୍ରୀ ନା ଆମର ଶଙ୍କରାଭରଣ ନା ପୂର୍ବରୁ ଯେଉଁଗୁଡ଼ାକ ପଢ଼େଇଲି ମୁଁ ଚୋଖି ବା ଆମର ନାଟ୍ୟଶ୍ରୀ ଏମିତି ଟାଇପ୍ରେ ପଚାରିପାରେ ବା ବଙ୍ଗଳାଶ୍ରୀ। କିନ୍ତୁ ଏମିତି କ୍ୱେଶ୍ଚନ୍ ଆସିବ ମା ମା ବୋଲି କେତେ ମୁଁ ଖୋଜିଲି ମାଆକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି ନଦେଲେ ଉତ୍ତର କେହି, ଏଇଟା କେଉଁ ବାକ୍ୟ ବୋଲି କ୍ୱେଶ୍ଚନ୍ ଆସିଯିବ। କେଉଁ ବାକ୍ୟ? ଏଇଟା ବଙ୍ଗଳାଶ୍ରୀ। ତାପରେ ଆମେ ଯିବା ଶଙ୍କରାଭରଣ ପାଖକୁ। ଶଙ୍କରାଭରଣ କ'ଣ ନା ଶଙ୍କରାଭରଣ ହେଉଛି ଏହାର ଚାରିପାଦରେ ଗୋଟିଏ ପଦ ଥାଏ, ପ୍ରଥମ ଦ୍ୱିତୀୟ ଚତୁର୍ଥ, ପ୍ରଥମ ପାଦର ଅକ୍ଷର ସଂଖ୍ୟା 14, ତୃତୀୟ ପାଦର ଅକ୍ଷର ସଂଖ୍ୟା 8, ପ୍ରଥମ ଦ୍ୱିତୀୟ ଚତୁର୍ଥ ପାଦର ଅଷ୍ଟମ, ଏକାଦଶ ଓ ଶେଷ ଅକ୍ଷର ଉପରେ ପ୍ରତିପାଦ ହେଉଥିବା ତୃତୀୟ ପାଦର ଦ୍ୱିତୀୟ ଷଷ୍ଠ ଓ ଶେଷ ଅକ୍ଷର ଉପରେ ପ୍ରତିପାଦିତ ହୁଏ। ହେ ଆନନ୍ଦମୟ କୁଟି ଭୁବନ ବାଳକ, ଇଏ ହେଉଛି ଉଦାହରଣ ଶଙ୍କରାଭରଣର ହେଲା। ଆହୁରି ମଧ୍ୟ ମୁଁ ଗୋଟେ ଉଦାହରଣ ଦେଇଦେଉଛି ଶଙ୍କରାଭରଣର, ଅଧ୍ୟମ ଅକ୍ଷମ ମୁହିଁ ଅବୁଦ ବାଳକ ଜ୍ଞାତା ଜ୍ଞାନଦାତା ହେ ଭଗବାନ। କ'ଣ? ଦିଅ ମୋତେ ଶୁଭ ବୁଦ୍ଧି ଦିଅ ଦିବ୍ୟ ଜ୍ଞାନ, ଇଏ କିଏ କହିଥିଲେ? ମଧୁସୂଦନ କହିଥିଲେ। ଇଏ ବି ଗୋଟେ ଉଦାହରଣ ତାହାର। ତାପରେ ଆମେ ଯିବା ରାମକେରି। ରାମକେରି କ'ଣ? ଦୁଇ ପାଦର ଗୋଟିଏ ପଦ, ପ୍ରତିପଦରେ 16ଟି ଅକ୍ଷର, ନବମ ଏକାଦଶ ଷୋଳଶ ଅକ୍ଷର ଜ୍ୟୋତିପାତ ହୁଏ। କ'ଣ ଉଦାହରଣ କ'ଣ ନେବା? କ'ଣ ଦେଇଛି? ଦୁଇ ପାଦରେ ଗୋଟିଏ ପଦ, ପ୍ରତିପଦରେ 16ଟି ଅକ୍ଷର, ନବମ ଏକାଦଶ ଷୋଳଶ ଅକ୍ଷର ଜ୍ୟୋତିପାତ ହୁଏ। କଳା କଳେବର କହ୍ନାଇ ସଙ୍ଗେ ରୋହିତ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦାଣ୍ଡେ ଦେଖ ସଙ୍ଗାତ। କ'ଣ ଏଟା? ଏଟା ରାମକେରି ପଦ। ଏଇଟା ଏମିତି ହିଁ କ୍ୱେଶ୍ଚନ୍ ଆସେ, ଏଇଟା ଦେଇଦେବ ଆମର ପଦଟା ଦେଇଦେବ ବା କବିତାଟା ଲେଖିଦେବ, ଏଇଟା କେଉଁ କେରି ବା କେଉଁ ପଦର ଉଦାହରଣ ଦିଅ ରାମକେରି। ଏଇଠି ଦେଖ କ୍ୱେଶ୍ଚନ୍ ବି ସବୁ ରହିଛି ଆମର ତଳକୁ। ଏଠି କ୍ୱେଶ୍ଚନ୍ ଆସିଗଲା, ଯେହେତୁ ଛନ୍ଦ ସରିଗଲା, ଆସିଗଲା ଛନ୍ଦ କାହାକୁ କୁହାଯାଏ
ଏମିତି ମୁଁ କହିଥିଲି। ଯତିପାତ କାହାକୁ କୁହାଯାଏ? ପ୍ରାଚୀନ କାବ୍ୟର ଛନ୍ଦ ଛାନ୍ଦ କାବ୍ୟ କାହିଁକି କୁହାଯାଏ? ପାଦ କାହାକୁ କୁହନ୍ତି? ଛନ୍ଦକୁ ସାଧାରଣତଃ କେତେ ଭାଗରେ କରାଯାଇଛି? ମୁଁ କହିଥିଲି ଦୁଇ ଭାଗରେ। ମିତ୍ରାକ୍ଷର ଛନ୍ଦ କେତେ ଭାଗରେ? ତିନି ଭାଗରେ। ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଛନ୍ଦରେ ଲିଖିତ? ତ ମୁଁ କହିଛି ଆ ଭିତରେ ହିଁ ଅଛି, ତେଣୁ ନ ପଢ଼ିଲେ କେବେ ବି ଜାଣିବି। ମୁଁ ଯଦି ସବୁ କୋଶ୍ଚିନ୍ କହିଦେବି ତ ଭିତରକୁ ତମେ ଯିବାକୁ ଚାହିଁବନି, ତେଣୁ କୋଶ୍ଚିନ୍ ଡିସ୍କସନ୍ ପୂର୍ବରୁ ଭିତରକୁ ଯିବା ଦରକାର। ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଛନ୍ଦରେ ଲିଖିତ? ଚୁକ୍ଷି ଛନ୍ଦର ଲକ୍ଷଣ କେଉଁ ଗୋଟିଏ ଉଦାହରଣ ଦିଅ? ଶାରଳା ଦାସ ମହାଭାରତ କେଉଁ ବୃତ୍ତରେ ରଚିତ? ନିମ୍ନୋକ୍ତ ପଦ୍ୟାଂଶ ଗୁଡ଼ିକୁ ଲକ୍ଷଣ ନିର୍ଦ୍ଦେଶ ଭାବରେ ଛନ୍ଦର ନାମ ଲେଖ। ଏଠି ଦେଖ ପିଲାମାନେ ଦେଇଦେଇଛି, କ୍ଷମା ସାଗର ପୀତବାସ କ୍ଷମିଲେ ବଳ ରାମଦାସ କେଉଁ ଛନ୍ଦ? ଟୁପି ଟୁପି ଗୋପୀ ଚନ୍ଦନ ମଣିଛନ୍ତି କିସ ଯେ, ଟେକିବାରେ ଚାହା ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ, ଏଇଟା କେଉଁ ଛନ୍ଦ? ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ହୃଦୟ ହୃଦୟ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର। ହେଲା, ତ ଏଇସବୁ ଥିଲା ଛନ୍ଦ ଉପରେ। ତ ଆମେ ନେକ୍ସଟ କ୍ଲାସ୍ରେ ଅଳଙ୍କାର ପଢ଼ିବା, ତ ଭିଡ଼ିଓ ବହୁତ ଲମ୍ବା ହୋଇଯିବ, ସେଥିପାଇଁ ମୁଁ ଅଳଙ୍କାର ପଢ଼ାଇ ପାରିନି। ତ ନେକ୍ସଟ କ୍ଲାସ୍ରେ ମୁଁ ନିଶ୍ଚିତ ସାରିଦେବି, କାରଣ ଏକ୍ଜାମ୍ ଆଉ 19 ତାରିଖ ଅଛି, ଆଉ ମାତ୍ର 7 ଦିନ କି 8 ଦିନ ରହିଛି, ତେଣୁ ମୁଁ କାଲି ହିଁ ସାରିଦେବି, ନହେଲେ ଆଜି ଚେଷ୍ଟା କରିବି ଛାରିବା ପାଇଁ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।